ଯନ୍ତ୍ରଣାର କରୁଣ ଚିତ୍ର। କେଉଁଠି ସବୁ ହୋଇ ଫେରିଲେ ଆଉ କେଉଁଠି ହାତ ଗୋଡ଼ କଟିଗଲା। ଏ ଦାଦନ ଯନ୍ତ୍ରଣା ଏବେ ଅତୀତ ହେବ ନା ଭବିଷ୍ୟତରେ ଜାରି ରହିବ। ଦାଦନ ଯନ୍ତ୍ରଣା ବନ୍ଦ ହେବ ଏ ପ୍ରତିଶ୍ରୁତିରେ ସରକାର କରିଛି ବିଜେପି। ଏବେ ବିଜେପି ସରକାର ଉପରେ ଚାପ, କାହିଁକି ନା ଦାଦନ ଯନ୍ତ୍ରଣା ବନ୍ଦ ପାଇଁ ତିଆରି କରିବାକୁ ପଡ଼ିବ ସ୍ଥାନୀୟ ରୋଜଗାର। ଦାଦନ ଯନ୍ତ୍ରଣାର ଏହି କରୁଣ ଚିତ୍ରକୁ ଦେଖନ୍ତୁ, କିଏ ରୋଜଗାର କରିବାକୁ ଯାଇ ସବୁ ହୋଇ ଫେରିଛି ତ ଆଉ କିଏ ହରାଇଛି ନିଜର ହାତ ଗୋଡ଼। ବର୍ଷ ବର୍ଷର ଦାଦନ ଯନ୍ତ୍ରଣା ପେଟ ପାଇଁ ଦାଦନ ଯାଇଥିଲେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ସୁଲେକିଲା ଗାଁର କାହ୍ନୁ ମଲ୍ଲିକ। ଦେହ ଅସୁସ୍ଥ ହେଲା, ସ୍ତ୍ରୀ ଓ ଝିଅକୁ ଧରି ଫେରିଥିଲା ଦାଦନ ଶ୍ରମିକ, କିନ୍ତୁ 12 ବର୍ଷର ଝିଅକୁ ବନ୍ଧକ ରଖିଥିଲା ସର୍ଦ୍ଦାର। ଗାଁକୁ ପହଞ୍ଚିବା ପରେ କାହ୍ନୁ ମଲ୍ଲିକର ମୃତ୍ୟୁ ହୋଇଥିଲା। ଘରକୁ ବନ୍ଧକ ରଖି 50,000 ଟଙ୍କା ଦାଦନ ସର୍ଦ୍ଦାରକୁ ଫେରାଇଥିଲେ ପରିବାର ଲୋକେ। ସର୍ଦ୍ଦାର ଠାରୁ ଝିଅକୁ ମୁକୁଳାଇବା ପାଇଁ ଧାରଣାରେ ବସିଥିଲେ ପରିବାର ଓ ଗାଁ ଲୋକେ। ପଇସା ଡାଲ ପଇସା ଡାଲ ବୋଇଲା ଯେ ଆମେ କେନ ଯତ୍ନ ନେସୁଁ ବି ନିଁ ବୋଇଲେ ନି ବୋଇଲା କେତ୍କି ବେଙ୍ଗା ଡାଲି ଦେଲୁ 50,000 ଆର୍ ମୋର୍ ଟୁକେଲ୍କେ ହେନେ ବନ୍ଧା ରଖିଦେଇଛୁଁ ନି ବୋଇଲା ନି ଛାଡ଼ି ଦିଏ ତୋର୍ ଟୁକେଲ୍କେ ପଇସା ଯେତେବେଳେ ଡାଲ୍ବୁ ବୋଇଲେ ସେତେବେଳେ ଛାଡ଼ିଦେମୁ ବୋଇଲା। 80,000 ଛିନିଥିନୁ ଆମେ ଯେ 50,000 ଡାଲୁ ଆର୍ 30,000 ନି ଡାଲ୍ବାର ଯେ ନନିକେ ନି ଛାଡ଼ିଦେ। କିନ୍ତୁ ଦୁଃଖର ବିଷୟ ତାଙ୍କର 12 ବର୍ଷର ଝିଅ ଅଙ୍କିତା ବୋଲିକରି ସେନ ସେ ଅଙ୍କିତାକେ ବନ୍ଧକ ରଖିଲା ସେ ଇଟାଭାଟି ମାଲିକ, ଆଉ 80,000 ଟଙ୍କା ଯେନ୍ ନେଇଛୁ ସେ 80,000 ଫେରାଲେ ଯେ ତୋର୍ ଝିଅକେ ଛାଡ଼୍ମି ବୋଲିକରି କହିଲା। ଯେନ୍ଥିର ଲାଗି ଆମେ କାଲକା ଦାଦନ ଯେନ୍ ମୃତ ଦାଦନ ଶ୍ରମିକର ଶବ ରଖିକରି ଆମେ ଧାରଣାରେ ବସିଥିଲୁ, ବେଲପଡ଼ା ପ୍ରଶାସନ ପହଞ୍ଚିକରି ତୁରନ୍ତ ହସ୍ତକ୍ଷେପ କରିକରି ସେ ଝିଅକେ ଆଣମି ବୋଲିକରି ପ୍ରତିଶ୍ରୁତି ଦେଲା, ତାର୍ ସହିତ ସେ ଇଟାଭାଟି ମାଲିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ବୋଲିକରି ପ୍ରତିଶ୍ରୁତି ଦେଲା ପରେ ଆମେ ଆନ୍ଦୋଳନରୁ ହଟିଥିଲୁ। ତାମିଲନାଡ଼ୁକୁ ଦାଦନ ଖଟିବାକୁ ଯାଇଥିବା ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଗଣ୍ଡପତ୍ରାପାଲି ଗାଁର କଳାକାର ରଣାଙ୍କ ଶବ ଗାଁକୁ ଫେରିଥିଲା। ତା ପରିସ୍ଥିତି ବର୍ଣ୍ଣନା କରିବା ମୁସ୍କିଲ। ତାଙ୍କ ନାଁ କଳାକାର ରଣା, ଯେନ୍ ସେ କାନ୍ଥି ତା ଉପରେ ପଡ଼ିଗଲା, ସେ ଡେଥ୍ କରିକି ଆସିଛନ୍। ଆମ୍ବୁଲାନ୍ସ ଜଷ୍ଟ ପହଞ୍ଚିଲେ ତ ତାଙ୍କର ବଡି ମୁଇଁ ଦେଖିଲି ବାହାରେ ଅଛେ, ଆଉ ଆମେ ରେଡ଼କ୍ରସ ତରଫରୁ ମୁଇଁ ADM ସାଙ୍ଗେ କଥା ହେଲି ଆଉ ସପ୍ଲାଇଟର ସାଙ୍ଗେ କଥା ହେଲି, ସେ କହିଛନ୍ କି ରେଡ଼କ୍ରସ ତରଫରୁ ଯେତେ ହେଇପାରିବା ଆମେ ତାଙ୍କେ ସହାୟତା ଦେମା। ଖଲିକୋଟ ବ୍ଲକ ଅନ୍ତର୍ଗତ ମାଣିକ୍ୟପୁର ପଞ୍ଚାୟତର ମହେଶ୍ୱରପୁର ଗ୍ରାମର ଲୁକା ପ୍ରଧାନଙ୍କ ପୁଅ ବଳିଆ ପ୍ରଧାନ ଆଫ୍ରିକାର ଇଥିଓପିଆ ଯାଇଥିଲେ ଅଧିକ ଅର୍ଥ ଉପାର୍ଜନ ପାଇଁ। କାମସାରି ଘରକୁ ଫେରିବା ପରେ ଅସୁସ୍ଥତା ଅନୁଭବ କରିଥିଲେ, ତାଙ୍କର ମୃତ୍ୟୁ ହୋଇଥିଲା। ଏବେ ସମ୍ପୂର୍ଣ୍ଣ ବେସାରା ହୋଇଯାଇଛି ପରିବାର। ଗାଁରେ କାମ ମିଳିଲାନି ବୋଲି ବାହାର ଦେଶ ଯାଇଥିଲେ, ସେଇଠୁ ମୃତ୍ୟୁ ହେଲାରୁ 6 ଦିନରେ ଅଣା ହେଲା। ଏଇଠି ଯଦି ଗାଁରେ ଯଦି କାମ ଥାନ୍ତା ତାଙ୍କ ଆମେ ବାହାରକୁ ଯାଇଥାନ୍ତେ। ଘରେ ଏବେ ରୋଜଗାର କରିବାକୁ କିଏ ନାହିଁ, ଆମେ ଚଳୁ କେମିତି କ'ଣ କରୁ? ସରକାର ଯଦି କିଛି ସାହାଯ୍ୟ କରନ୍ତି ହେଲେ ପିଲାରେ ଟିକେ ଭଲ ମଣିଷ ହୁଅନ୍ତି, ପାଠ ସାଠ ପଢ଼ିକି। ପେଟ କ'ଣ ହେଲେ ଗଲେ ଆଇସି ଭିତରେ ପୁରେଇ ଦେଲେ, ଆଉ ପୁଅ ତ ରାତିରେ ବୋପା ଦେଲେ କଥା ହେଲା, ଭାରଜା ଥିଲେ କଥା ହେଲା, ପୁଅ ଥିଲେ କଥା ହେଲା, ଆଉ ସକାଳୁ ମରିଗଲା ବୋଲି କହିଲେ ଏଠି କାମ ପାଇଲାନି ବୋଲି ସିଆଡ଼େ ଯାଇଥିଲା ବାହାର ଦେଶ। ବିଧାନସଭାରେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ଉତ୍ତର। ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ବିଗତ 3 ବର୍ଷ ମଧ୍ୟରେ ପ୍ରାଣ ହରାଇଛନ୍ତି 233 ଜଣ। ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 43 ଜଣ ପ୍ରାଣ ହରାଇଥିବା ବେଳେ ବଲାଙ୍ଗୀରରୁ 26 ଜଣ ଦାଦନ ଖଟିବାକୁ ଯାଇ ପ୍ରାଣ ହରାଇଥିଲେ। ପ୍ରାଣ ହରାଇଥିବା 233 ଜଣଙ୍କ ମଧ୍ୟରୁ 199 ଜଣଙ୍କ ଶବ ଓଡ଼ିଶାକୁ ଫେରିପାରିଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 2 ମାସ ଭିତରେ ମୁଁ କାହାକୁ କେରଳରୁ ଆଣିଛି, କାହାକୁ ମୁମ୍ବାଇରୁ ଆଣିଛି, କାହାକୁ ହାଇଦ୍ରାବାଦରୁ ଆଣିଛି। ମୁଁ ଏ 2 ମାସ ଭିତରେ 15 ଜଣଙ୍କୁ ଆଣିଛି। ତାହେଲେ ଏଇ ସତ୍ୟ, ଏଇ ଯେଉଁ ତଥ୍ୟ ଦେଇଛନ୍ତି ଏହା ତ ସମ୍ପୂର୍ଣ୍ଣ ମିଥ୍ୟା ହେଲା। ତେଣୁ ନିହାତି ଭାବରେ ଆର ଏକ ଗ୍ରାଉଣ୍ଡ ଜିରୋ ରିପୋର୍ଟ ତଥ୍ୟ ପ୍ରଦାନ କରନ୍ତୁ, ଯାହାଫଳରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ସେମାନେ ସଠିକ୍ ଭାବରେ ଘରେ ଆସି ପହଞ୍ଚିପାରିବେ, ଏବଂ ଜିଲ୍ଲା ପ୍ରଶାସନକୁ ଗୋଟେ ଦାୟିତ୍ୱ ଦିଅନ୍ତୁ ଯାହାଫଳରେ ସେମାନେ ଏହା ଉପରେ ଗୋଟେ ଟାସ୍କଫୋର୍ସ ଗଠନ କରି ସେମାନେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ସେମାନଙ୍କୁ ଆଣିବା ପାଇଁ ଏକ ନୂତନ ଟିମ୍ ଗଠନ କଲେ ସୁବିଧାରେ ପହଞ୍ଚି ପାରିବେ। ଏ ଦାଦନ ଯନ୍ତ୍ରଣା ଏବେ ଅତୀତ ହେବ ନା ଭବିଷ୍ୟତରେ ଜାରି ରହିବ? ଦାଦନ ଯନ୍ତ୍ରଣା ବନ୍ଦ ହେବ ଏହି ପ୍ରତିଶ୍ରୁତିରେ ସରକାରକୁ ଆସିଛି ବିଜେପି। ଏବେ ବିଜେପି ସରକାର ଉପରେ ଚାପ, କାହିଁକି ନା ଦାଦନ ଯନ୍ତ୍ରଣା ବନ୍ଦ ପାଇଁ ତିଆରି କରିବାକୁ ପଡ଼ିବ ସ୍ଥାନୀୟ ରୋଜଗାର। ତେବେ ଦାଦନ ସମସ୍ୟାର ସମାଧାନ ନିମନ୍ତେ ରାଜ୍ୟ ସରକାର ଏକ ଟାସ୍କଫୋର୍ସ ଗଠନ କରିଛନ୍ତି, ଯାହାକି ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମାଧ୍ୟମରେ କାର୍ଯ୍ୟ କରୁଛି ବୋଲି ଗୃହରେ ଉତ୍ତର ରଖିଛନ୍ତି ମନ୍ତ୍ରୀ। ଆଶା କରାଯାଉଛି ବିଜେପି ସରକାର ଏହି ଦାଦନ ସମସ୍ୟାର ତ୍ୱରିତ ସ୍ଥାୟୀ ସମାଧାନ ବାହାର କରିବ। ବଲାଙ୍ଗୀର ତରୁଣ ସାହୁ, ବ୍ରହ୍ମପୁର ପୀତାମ୍ବର ନାହକ ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।